नमस्कार निरपेक्ष न्यूज को स्वागत करुछि मु विश्वनाथ न्याय। पूर्वरु दुष्कर्म पीड़िताक मृत्यु घटिछि। गत 7 तारीख दिन गण दुष्कर्मर शिकार होइतिबा पीड़िता आज आखि बुझिछन्ति। मालकानगिरी पुलिस कैंटीन रे काम करथुवा जणे आदिवासी महिला दुष्कर्मर शिकार होइ जिला स्वास्थ्य केन्द्र रे बेहोश होइ पड़ि रहिथिबार जानिपारि मालकानगिरी माँ घर सदस्य और आंतर्जातीय मानवाधिकार परिषदर सदस्य माने पीड़िता को देखि पीड़ितार स्वामी ठारु समस्त घटना शुणिया परे जानिपारिले कि तीन दिन बीती जाइथिले मध्य जिला मेडिकल कर्तृपक्षक पक्षरु पुलिस को कौनसी खबर दिया जाय नाही। तेणु एहाकु नेइ माँ घर सदस्य पीड़ितार स्वामी सहित थाना रे एतला देइथिले। एहा परे पीड़ितार स्वास्थ्य अवस्था ठीक नथिबारु पीड़िता को 10 तारीख दिन मालकानगिरी ठारु कोरापुट को स्थानांतर करा जाइथिला किंतु स्वास्थ्य अवस्था रे उन्नति न हेबारु पुणी कोरापुट रु ब्रह्मपुर को स्थानांतर करा जाइथिला। ब्रह्मपुर जिबा बाटरे रायगड़ा ठारे पीड़ितार मृत्यु होइथिला। एहा जानिपारी मालकानगिरी माँ घर सदस्य एहार प्रतिबाद करी जिला आरक्षी अधीक्षक को भेटिथिले। एसपी एहार अनुध्यान करी तुरंत दोषी को धरी दंड देबाकु प्रतिश्रुति देबा परे माँ घर सदस्य फेरी आसीथिले किंतु माँ घर सदस्य माने एहार तुरंत पदक्षेप न नेले आगामी दिन में राजरास्ता को ओल्लैबाकु कहिसंती। ଆଉ ସେଇଠି ଗଲା ପରେ ଜଣେ ମା ଆସି ଆମକୁ କହିଲେ ଆଉ ଜଣେ ମା ସିରିୟସରେ ଆଉ ବେଉସରେ ଅଛନ୍ତି ବୋଲି ଆମେ ତୁରନ୍ତ ସେଠି ଗଲୁ। ଦେଖିଲା ପରେ ସତ କଥା ସେ ବେଉସରେ ଥିଲେ। ତାପରେ ତା ସ୍ୱାମୀକୁ ପଚାରିକିରି ଏମିତି କେମିତି ହେଲା ନାଇଁ ମୋର ପୁରା ତାର ଦେହ ଖୋଲିକି ଆମକୁ ଦେଖାଇଲା ଫଟୋ ମଧ୍ୟ ଦେଖାଇଲା ତାର ସବୁ ଦେହର ମାଡ଼ ହେଇଥିଲା ଏମିତି ଜାଗାରେ ମାଡ଼ ହେଇଥିଲା କହିବାର ହବନି। ତାପରେ ତୁରନ୍ତ ଆମେ ଥାନାରେ ଆସିକି ଏଫଆଇଆର ଦେଲୁ। ପୋଲିସ ବାଲା ଯାଇକିରି ଇନକ୍ୱାରି କଲେ ସତ ସତ ତାକୁ ମାଡ଼ ହେଇଛି। ତାପରେ ତୁରନ୍ତ ବହୁତ ସିରିୟସ୍ ଥିଲା ଆଉ କୋରାପୁଟ ମେଡିକାଲରେ ରେଫର କରାହେଇଥିଲା। କୋରାପୁଟ ମେଡିକାଲରୁ ତାକୁ ବହୁତ ସିରିୟସ୍ ଥିଲା ପାଇଁ ତାକୁ କାଲି ବରହମପୁର ମେଡିକାଲ ନେଲା ବେଳକୁ ରାୟଗଡ଼ା ମଝିରେ ମରିଗଲା। ଆଉ ସେଟା ଶୁଣିଲା ପରେ ଆମେ ଏସ୍ପି ପାଖକୁ ଗଲୁ। ଏସ୍ପିଙ୍କୁ ଯାଇକି ଜଣେଇଲୁ ଯେ ଏବେ ଯାଏଁ ଦୋଷୀ କାହିଁ ଦଣ୍ଡ ଦିଆଯାଉନି ବୋଲି। ତାପରେ ଏସ୍ପି ସାର୍ କହିଲେ ଆଉ ଆମେ ତାଙ୍କୁ ଇନକ୍ୱାରି କରାହଉଛି ମେଡିକାଲ ରିପୋର୍ଟ ଆସିଲେ ଆମେ ତୁରନ୍ତ ତା ସହିତ କଣ ହେଇଛି ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆହବ। କରୋନା କଥା ଦେଶରେ କରୋନା ଚାଲିଛି ସେ ପାଇଁ ଆମକୁ ସାନ୍ତ୍ୱନା ଦେଲେ ଦୁଇ ଦିନ ଭିତରେ ଆମେ ଇନକ୍ୱାରି କରିକିରି ଯିଏ ଦୋଷୀ ତାକୁ ଉତ୍ତମ ଦଣ୍ଡ ଦେବ ବୋଲିକିରି ଆମକୁ ସେ ସାନ୍ତ୍ୱନା ଦେବ। କଣ ହେଇଛି ଘଟଣା ପୁରା କହିଲ? ପୁରା ଘଟଣା ମୁଁ ଘରେ ଗଲାବେଳେ ତିନି ଦିନ ପରେ ଘରେ ଗଲାବେଳେ ଖରାପ ହେଇଯାଇଥିଲା ତା ଦେହ। ପୋଲିସ କ୍ୟାଣ୍ଟିନ୍ରେ ଗାଡ଼ି ପୋଲିସ ଗାଡ଼ିରେ କଣା ହେଲା ଆହୁରି ଜଏନ୍ କରାଗଲା ମେଡ଼ିକାଲ। ଏବେ ଏତେ ପର୍ଯ୍ୟନ୍ତ ମୋତେ ଟ୍ରିଟମେଣ୍ଟ କିଛି ଚାଲି ନାହିଁ କି ବେବୁଷ ହେଇଯାଇଛି। କ'ଣ ହେଇଛି ବୋଲି ଭାବୁଛ? ରେପ୍ ହେଇଛି ବୋଲି ଭାବୁଛି। ରେପ୍ ହେଇଥିବ କିଏ ମନେ କରିଥିବ ବୋଲି ସେଟା ତ ଦଣ୍ଡ ଦେବା ଲୋକ ଦେବାର ଅଛି ସେଟା ତ ଜାଣିପାରୁ ନାହିଁ। ଆଉ ଟିକେ ସାହାଯ୍ୟ ମିଳୁ ସେତିକି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ସହ ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ ନିରପେକ୍ଷ ନ୍ୟୁଜ୍।